ମୁଁ ସଚ୍ଚିଦାନନ୍ଦ ଆପଣ ଦେଖୁଛନ୍ତି SKB ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ମୁଁ ଆପଣଙ୍କୁ କହିବି କି ଜିଓ ଫୋନ୍ରେ ଯେକୌଣସି ଫାଇଲ୍କୁ କେମିତି ଆପଣ ଡାଉନଲୋଡ଼୍ କରିବେ, ଇନଷ୍ଟଲ୍ କରିବେ। ତ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା। ପ୍ରଥମେ ଆପଣଙ୍କ ଜିଓ ଫୋନ୍ର ଡାଟାକୁ ଅନ୍ କରିଦେବାକୁ ପଡ଼ିବ। ତାପରେ ଆପଣ ଯେଉଁ ଏଠି ଅପସନ୍ ଅଛି ଦେଖନ୍ତୁ ଜିଓ ଷ୍ଟୋର୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଆସିଯିବ। ଦେଖନ୍ତୁ ଏଠି ବହୁତ ସାରା ଫାଇଲ୍ ଅଛି, ଯେମିତିକି ଫେସବୁକ୍, ହଟସ୍ପଟ୍ ଆଉ ଫ୍ୟାମିଲି ଲକର୍। ଆପଣ ଯେଉଁ ଫାଇଲ୍କୁ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଇନଷ୍ଟଲ୍ କରିପାରିବେ। ଦେଖନ୍ତୁ ଇଏ ହେଲା ଫ୍ୟାମିଲି ଲକର୍। ଆଉ ଫ୍ୟାମିଲିର ଲୋକେସନ୍ ଜାଣିବା ପାଇଁ ଦେଖନ୍ତୁ ମୁଁ ଏହାକୁ ଇନଷ୍ଟଲ୍ କଲି ଆଉ ଇନଷ୍ଟଲ୍ ହୋଇଗଲା। ଆଉ ଆପଣ ଯଦି ଚାହୁଁଛନ୍ତି ଏମିତି ଫ୍ୟାମିଲି ଲକର୍ର ଗୋଟେ ଭିଡ଼ିଓ କରିବା ପାଇଁ ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆମେ ଆପଣଙ୍କର ଇଚ୍ଛାରେ ଗୋଟେ ଫ୍ୟାମିଲି ଲକର୍ ଭିଡ଼ିଓ ବନେଇଦେବୁ। ଏଇଠି ଆପଣଙ୍କ ନମ୍ବର ଦେବେ, ଏଇଠି ଆପଣଙ୍କ ଆପଣଙ୍କ ନାଁ ଦେବେ, ଆଉ ଏଠି OTP ଆସିବ, OTP ଦେବେ। ତାପରେ ଆପଣ ଫ୍ୟାମିଲି ଲକର୍ ରହିଯିବେ। ଦେଖନ୍ତୁ ମୁଁ ଏଇ ଫାଇଲ୍ଟି ଡାଉନଲୋଡ଼୍ କରୁଥିଲି, ଫ୍ୟାମିଲି ଲକର୍। ଦେଖିପାରୁଥିବେ, ଫ୍ୟାମିଲି ଲକର୍ ଫାଇଲ୍ଟି ମୁଁ ଏବେ ଡାଉନଲୋଡ଼୍ କରିଥିଲି, ଇନଷ୍ଟଲ୍ କରିଥିଲି। ଦେଖନ୍ତୁ ଦେଖେଇ ଦେଉଛି, ତ ଏଠି ଆସିନି। ଇଏ ଦେଖନ୍ତୁ ଫ୍ୟାମିଲି ଲକର୍ ଖୋଲିଗଲା। ଦେଖନ୍ତୁ ଫ୍ୟାମିଲି ଲକର୍ ଦେଖିପାରୁଥିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏଇ ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟି ଓଡ଼ିଆରେ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ SKB ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ନମସ୍କାର।